ଗଙ୍ଗା ଧୋଇଲା ଚିକୁ ଯାହାର କୃଷ୍ଣ ଚରଣ ତଳ ସମସାନ ଶୃଙ୍ଖଳ ଉଠ କଙ୍କାଳ ଆଜି ଉଠୁ କତ ଗୌରବ ମୃତ ଗୌରବ ମୃତ ଗୌରବ ରାଜି କଥା କହ କଥା କହ କଙ୍କାଳ ସେ ଯେ ସେ କେତେ ଯୁଗର କଥା ହିମାଚଳ ତଳେ ଟେକିଥିଲା ଯେବେ ଏ ଜାତିର ବିର ମଥା

ତା ମନରେ ଅସୀମ ଆତ୍ମବିଶ୍ୱାସ ହିଁ ତିଆରି ହେବ ଆମର ଇତିହାସର ପୃଷ୍ଠଭୂମି ଉପରେ ଆମେ କଙ୍କାଳ ନୁହେଁ ଆମେ ଦୁର୍ବଳ ନୁହେଁ ଆମେ ସବୁ ଶୃଙ୍ଖଳକୁ ଭାଙ୍ଗିକି ଆମେ ସବୁଠୁ ଉପରକୁ ଯାଇପାରିବୁ ଯଦି ଓଡ଼ିଶା ପାଖରେ ଅମାପ ପ୍ରାକୃତିକ ସମ୍ପଦ ଅଛି ଯଦି ଲମ୍ବା ବେଳାଭୂମି ଅଛି ଯଦି ଓଡ଼ିଶା ପାଖରେ ଜଙ୍ଗଲ ସମ୍ପଦ ଅଛି ଜଳସମ୍ପଦ ଅଛି ଓଡ଼ିଶା ପାଖରେ টুিজিম পর্যটনর অমাপ সম্ভাবনা অশ্রমী ওড়িয়া অবল ও গঞ্জাম জেলা গঞ্জাম জেলার লোক মানে আঠ লক্ষ দশ লক্ষ লোক যাই কি সুরটরে রই কি সুরটর ইকনমি কু বদলাই পুঁচ আই আঠ লক্ষ দশ লক্ষ লোকর কোড়িয়ে লক্ষ হাতক যদি গঞ্জাম মাটিরে থ ତା'ର ଶକ୍ତିକୁ ତାକୁ ବୁଝେଇ ଦିଆଯିବ ତାକୁ ତନ୍ତରେ ବସେଇ ଦିଆଯିବ ବୋଧହୁଏ ସୁରଟକୁ ଆଣିକି ସିଏ ଗଞ୍ଜାମରେ ଯଦି ଥୋଇଦେବ ଆର ଅର୍ଥନୈତିକ ପ୍ରଭାବ କ'ଣ ହେବ କେହି ବି ଅନୁମାନ କରିପାରିବ ଓଡ଼ିଆର ଶକ୍ତିକୁ ଓଡ଼ିଆର ଓଡ଼ିଶାର କାମ କରିବାର ପରିଶ୍ରମ କରିବାର ଯଦି ଓଡ଼ିଆ ଲୋକର ଝାଳରେ ଭାରତର ଯେତେ ଡେଭଲପଡ଼ ରାଜ୍ୟ ଅଛନ୍ତି ସିଏ ଗୁଜୁରାଟ ହେଉ ସେ ମହାରାଷ୍ଟ୍ର ହେଉ ସେ କର୍ଣ୍ଣାଟକ ହେଉ ସେ ତାମିଲନାଡ଼ୁ ହେଉ ଇଏ ଜାଗାରେ ଓଡ଼ିଆ ଲୋକମାନେ ତ ଏ ଅଞ୍ଚଳର ଅର୍ଥନୀତିକୁ ବଡ଼ କରିଛନ୍ତି କିନ୍ତୁ ଓଡ଼ିଶା ପଛରେ ରହିଛି ଚିନ୍ତା ନାହିଁ କିନ୍ତୁ ଓଡ଼ିଶାକୁ ତ ଆଗକୁ ଯିବାକୁ ପଡ଼ିବ ଆପଣ ଯେଉଁ କଥା କହୁଥିଲେ ଶିକ୍ଷା କେବଳ ଓଡ଼ିଶା ତ গোটেই জোগ্ৰাফিকা এণ্টিটি নুহে গোটেই ভূখণ্ড নুহে আৰ ইতিহাস ৰচা ৰকৃতি ৰোক সংস্কৃতি ৰ